ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶିଖିବା ଭିଟାମିନ୍ ସିରେ ଭରପୁର ଲେମ୍ବୁ ଆଚାରକୁ କିପରି ସହଜ ଆଉ ସରଳ ଉପାୟରେ କରିବା। ମୁଁ ମୋର ଲେମ୍ବୁ ଆଚାର ପାଇଁ 25ଟି ପତଳା ଚୋପା ଥିବା ଲେମ୍ବୁକୁ ଭଲ ଭାବରେ ଧୋଇ ପୋଛି ନେଇଛି। ତାପରେ ପ୍ରତି ଲେମ୍ବୁକୁ ଗୋଟେ ଚାରି ଚାରି ପିସ୍, ଛୋଟ ଛୋଟ ପିସ୍ରେ ମଞ୍ଜି କାଟି କାଟି ନେଇଛି। ଏଥିରେ 20ଟା ଲେମ୍ବୁକୁ ମୁଁ କାଟିବାରେ ବ୍ୟବହାର କରିଛି। ତାପରେ ସ୍ୱାଦ ପାଇଁ କିଛି କଞ୍ଚା ଲଙ୍କାକୁ ଧୋଇ ପୋଛି ଭଲ ଭାବରେ ମିଶାଇ ପାରିବେ ଆପଣ। ତାପରେ ଆବଶ୍ୟକ ଅନୁସାରେ ଲୁଣ ମିଶାଇ ଦେଇଛି। ବଳି ପଡ଼ିଥିବା 5ଟି ଲେମ୍ବୁକୁ କାଟି ତା'ର ରସକୁ ଭଲ ଭାବରେ କଟାଯାଇଥିବା ଲେମ୍ବୁରେ ମିଶାଇ ଦେବେ। ତାପରେ ତାକୁ ମିଶାଇ ସାରିଲା ପରେ ଗୋଟେ ଟାଇଟ୍ କପଡ଼ା ବାନ୍ଧି 5 ଦିନ ପର୍ଯ୍ୟନ୍ତ ରଖିଦେବେ। ଦିନକୁ 2ଥର ଘାଣ୍ଟୁଥିବେ ତାକୁ। ଏହିପରି ଭାବରେ ବାନ୍ଧି ଆପଣ ରଖିଦେବେ। ତାପରେ ଦେଖନ୍ତୁ, 5 ଦିନ ପରେ ମୋର ଲେମ୍ବୁ ପୁରା ଆଚାର ପାଇଁ ରେଡ଼ି ହୋଇଯାଇଛି ଆଉ ନରମ ମଧ୍ୟ ହୋଇଯାଇଛି। ଆସନ୍ତୁ ଟିକେ ମସଲା ବିଷୟରେ ଜାଣିନେବା। ମୁଁ ମସଲା ପାଇଁ 2 ଚାମଚ ଜିରା, 6ରୁ 7 ଶୁଖିଲା ଲଙ୍କା, କଲର୍ ପାଇଁ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର, ଅଳ୍ପ ମେଥି, 2 ଚାମଚ ପାନମଧୁରୀ, ହାଫ୍ ଚାମଚ କଳା ଜିରା ନେଇଛି। ତାପରେ ସବୁକୁ ହାଲକା ଉଷୁମ କରି ଭଲ ଭାବରେ ଭାଜି ନେବେ। ମସଲାକୁ ଦର ଦର ଖଣ୍ଡ କରି ଏପରି ପେଶି ନେବେ। ତାପରେ ମୁଁ ଅଧ କିଲୋ ଚିନି ନେଇଛି ଏଥିପାଇଁ ମିଠା ହେବା ପାଇଁ। ଚିନି ମିଶାଇବା ପାଇଁ ଅଳ୍ପ ସେଥିରେ ପାଣିର ବ୍ୟବହାର କରିବେ, ବେଶୀ ପାଣି ବ୍ୟବହାର କରିବେନି। ଖାଲି ଚିନି ଫେଣ୍ଟି ହେବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି କରିବେ। ଚିନି ଭଲସେ ଫେଣ୍ଟି ହେଇସାରିଲା ପରେ ସେଥିରେ ଆପଣ କାଶ୍ମୀର ଚିଲି, ଦର ଦର ଖଣ୍ଡ ହେଇଥିବା ମସଲାକୁ ମିଶାଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ତାପରେ ସେଥିରେ କଳା ଜିରା, ଅଳ୍ପ ହେଙ୍ଗୁ ପକାଇ ତାପରେ ଲେମ୍ବୁକୁ ଆପଣ ସେଥିରେ ମିଶାଇ ଦେବେ। ତାପରେ ଲୋ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଘାଣ୍ଟି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋର ଲେମ୍ବୁ ଆଚାର ପୁରା ପ୍ରସ୍ତୁତ ହୋଇଗଲା। ତାପରେ ଆକୁ ଥଣ୍ଡା କରି ଆପଣ ଗୋଟେ ଜାର୍ରେ ରଖିଦେବେ। ମନେ ରଖିବେ ଯେମିତି ପାଣି ନ ଲାଗିଥାଏ। ଏହି ଆଚାରକୁ ଆପଣ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଧନ୍ୟବାଦ।